ଖାଇ ଜନବସତି ଆଡ଼କୁ ମାଡ଼ି ଆସୁଛି ବୈତରଣୀ। ନଦୀ ଗର୍ଭରେ ଅନେକ ଘର ଲୀନ ହୋଇସାରିଥିବା ବେଳେ କେତେବେଳେ ଯେ ପୁରା ଗାଁ ନଦୀରେ ମିଶିଯିବ ଏବେ ସେହି ଆଶଙ୍କାରେ ଚାନ୍ଦବାଲି ବ୍ଲକ ନଦୀକୁଳିଆ ବାସିନ୍ଦା। ସୂଚନା ଅନୁଯାୟୀ ବୈତରଣୀ ନଦୀର ଅଶାନ୍ତ ଜୁଆର ମାଡ଼ରେ ଏବେ ବେହାଲ କୁଲିୱାର୍ଡ। ନଦୀ ବନ୍ଧର ଅତଡ଼ା ଖସିବା ସହ ନଦୀ ତାର ଗତିପଥ ପରିବର୍ତ୍ତନ କରି କୂଳ ଖାଇ ଖାଇ ଚାଲିଛି, ଫଳରେ ନଦୀର ଗର୍ଭରେ ଲୀନ ହେବାକୁ ବସିଲାଣି ସମ୍ପୂର୍ଣ୍ଣ ୱାର୍ଡଟି। ତେବେ କୁଲିୱାର୍ଡ ବାସିନ୍ଦାଙ୍କ ଦୁଃଖ ଏତିକିରେ ସରିନାହିଁ। ଗୋଟିଏ ପଟେ ନଦୀ ନିଦ ହଜାଇ ଦେଇଥିବା ବେଳେ ଅନ୍ୟପଟେ କୁମ୍ଭୀର ଆତଙ୍କରେ ଥରରେ ହେଉଛନ୍ତି ୱାର୍ଡ ବାସିନ୍ଦା। ନଈ ତ ସବୁ ପୁରା ଖାଇଗଲା, ଯେଉଁମାନେ ଆସିଲେ ଡିଙ୍ଗିରେ ଯାଇକି ଫଟୋ ଉଠେଇକି ନେଲେ, ଏଇଭଳି ଆସିକି 10-15 ବର୍ଷ ହେଇଗଲାଣି, ଆଉ ଆସୁଛନ୍ତି ଏଇଭଳିଆ କହୁଛନ୍ତି, ଫଟୋ ଉଠେଇକି ନେଉଛନ୍ତି, କିଛି ଆମ ବ୍ୟବସ୍ଥା କରୁନାହାନ୍ତି। ଆଉ ଆମେ ସବୁ ନଈରେ ସେ ଭାସିଯିବୁ ଆଉ କ'ଣ, ସବୁ ଖାଇଗଲାଣି, 2-4 ଘର ଭାସିଗଲାଣି, 8-10 ଘର ପୁରା ଯାଇଗଲାଣି, ବଡ଼ ହେଇଗଲାଣି ନଈ, ଖାଲି ଧାରା ଖାଲି ପାଣି ସୁଅ ମାଡ଼ ଖାଇକି ସବୁ କୋଠା ଘର ସବୁ ଚାଲିଗଲାଣି। ତ ଅତଡ଼ା ଖାଇଯାଇଛି ପୁରା, ପାଖରେ ଆସି ନଈ ଦୁଇଟା ଘର ଏଟା ଗୋଟେ ଖାଇଗଲାଣି, ସେଠି ଗୋଟେ ପାଖରେ ହେଇଗଲାଣି, ଆଉ ସବୁ ତ ଖାଇଯିବ ଆଉ। ଗଭର୍ଣ୍ଣମେଣ୍ଟ ସେ କଥାରେ କରୁନେ, ସ୍ପର ଦୁଇଟା ଦରକାର, ସ୍ପର ଦରକାର, ପଥର ପ୍ୟାକିଂ ହେଲେ ଯାଇ ସୋ ମାଡ଼ଟା ଟିକେ କମ୍ ହେବ, ଯାଇକି ରହିବ। ଆମର ନଦୀ ଖାଇ ଖାଇକି ଗଲାଣି, ଏଠି ଗୋଟେ ଘର ଥିଲା, କୋଠା ଘରଟେ ଥିଲା, ସେ କୋଠା ଘର ବି ଖାଇଗଲା, ତାପରେ ଏଠି ଗୋଟେ ଇଏ କୋଠା ଘର ବି ଲାଷ୍ଟକୁ ପଳାଇଯିବ। ସରକାର ଯଦି କିଛି ଉନ୍ନତି ନ କରିପାରିବ, ଆମେ ମାନେ ଭୋଟ ଭାଟ ଦେଇକିନି ଯଦି ଆମେ ଭାସିଯିମୁ ନଦୀରେ, ଆଉ ସରକାରୀ ଜାଗାରେ କ'ଣ ଆମେ ଉପକାର କରିବେ, କେବେ ତ ଉପକାର ଆସୁନାହିଁ ନା। ଉପକାର ଯଦି ଆସନ୍ତା ଆମକୁ, ଆମେ କାହିଁକି ଏତେ ହଇରାଣ ହୁଅନ୍ତୁ, ଗରିବ ଗରିବ ଲୋକ ସବୁ ହଇରାଣ ମଇରାଣ ହେଉଛନ୍ତି, ତା ଇଏ ଭଲ ମନ୍ଦ କାମ କାର୍ଯ୍ୟ ଭଲ ମନ୍ଦ କଲାବେଳକୁ ନଦୀକି ଗଲାବେଳକୁ ଆମକୁ କିମିର ଭୟ ଲାଗୁଛି, କିମିର ବି ଏ ଗାଁରୁ ନେଇସାରିଲେଣି 2-3ଟା ଲୋକଙ୍କୁ, ଆଉ ଆମେ କ'ଣ କେମିତି ଚଳିମୁ, ତ ଘରଦ୍ୱାର କରିପାରୁନୁ, ଆମେ ନଈ ତ ଖାଇ ଖାଇ ଚାଲିଛି ନା, ଆମେ ଘରଦ୍ୱାର କରିମୁ କେମିତି, ଆମେ ରହିମୁ କେମିତି। କେବଳ କୁଲି ୱାର୍ଡ ନୁହେଁ, ଶୀତଳପୁର, ମୁଆଗାଁ, ବୋଡ଼କ ଗାଁ, କୁଲିପିନ୍ଧା ଆଦି ନଦୀକୁଳିଆ ଗାଁରେ ବର୍ଷା ପୂର୍ବରୁ ବନ୍ଧର ସୁରକ୍ଷା ପାଇଁ ପଥର ପ୍ୟାକିଂ ସହ ପଥର ସ୍ଫୋରିଂ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଫଳରେ କୌଣସି ସମୟରେ କିଛି ଅଘଟଣ ଯେ ନ ଘଟିବ ସେହି ଆଶଙ୍କାରେ ସ୍ଥାନୀୟ ବାସିନ୍ଦା ଏ ସମସ୍ୟାକୁ ଗୁରୁତର ଭାବେ ଗ୍ରହଣ କରି ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଚାନ୍ଦପାଲି ବାସିନ୍ଦା। ନଦୀରେ ଆ ମଧ୍ୟରେ ଲୀନ ହେବାକୁ ବସିଛି କୁଲି ଗାଁ। ବାରମ୍ବାର ଲୋକଙ୍କର ଦାବି ରହିଛି ଏଠି ପଥର ପ୍ୟାକିଂ ହେଉ କିମ୍ବା ପଥର ସ୍ପୋରିଂ ହେଉ, ହେଲେ ଗୋଟିଏ ପରେ ଘର ନଦୀ ମଧ୍ୟକୁ ଚାଲିଯାଉଛି, ଏଥିପ୍ରତି କାହାରି ଧ୍ୟାନ ନାହିଁ। ସବୁବେଳେ ଇଲେକ୍ସନ୍ ଆସିଲେ ଏଠି ନେତାଙ୍କର ଭିଡ଼ ହୁଏ, ଗାଁକୁ ପଥର ପ୍ୟାକିଂ ହେବ, ହେଲେ ଏକଥା ଭୁଲିଯାଆନ୍ତି ନେତା, ଯେଉଁ ଦୁଃଖକୁ ସେଇ ଦୁଃଖ ରହେ ଗାଁ ଭାଗ୍ୟରେ। ସବୁପରେ ଏଠି କେବେ ଲୋକଙ୍କ ଗାଁର ଭାଗ୍ୟ ବଦଳୁଛି ତାହା ଦେଖିବାର କଥା ବାକି ରହିଲା। ଚାନ୍ଦବଲ ଭାଗରେ ସେଠି ଅର୍ଗସ ନେଉଛି।